ରାତି ସାରା ହସିବ ସକାଳ ହେଲେ ମରିବ। So that I like to be a villain. I would love to be a villain. मोहिनी ଆସିଥିଲା ଚାଲିଗଲା ଯେ ସବୁବେଳେ ଆସି ଦେଖା ନ କରି ଚାଲିକି ମୁଁ ମୋ ପାଖରେ ରଖିଛି ବୋଲି ଯଦି ମୋହିନୀ କହିଥାନ୍ତି କଥା ଯେମିତି ହେଲେ ଯାଇ କାକା ପାଖରେ ପହଞ୍ଚି ଦେଇଥାନ୍ତା। ଆଉ ପୋଲିସ ତମେ ଏକଦମ ଠିକ କରିଛ। ତା ଛଡା ତ ପୋଲିସ ବାବୁ ହରାଇ ଆସିଲେଣି। ଜାଣିଛ ଆଜି ମୁଁ ତାଙ୍କ ପାଖକୁ ମେଡିସିନ ନେଇକି ଯାଇଥିଲି। ସିଏ ନା ମତେ ରାଗି କେମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖି ପୁରା ଡରିଗଲି। ଠକଉଛନ୍ତି ତୋର ଡରିବା କିଛି ଆଉ ଥରେ ଯେତେବେଳେ ସେ ପୋଲିସ ବାବୁ ପାଖକୁ ଯିବ ନା ଆଖିରେ ଆଖି ମିଶେଇ କହିବ ଏ ପୋଲିସ ବାବୁ ମୁଁ ହାଇଦରର ବ୍ରାଣ୍ଡ ମତେ ଏମିତି ଅନାନି ନହେଲେ ହାଇଦରଟା ଏ ସହରରେ ନିଆଁ ଲଗେଇ ଦବ।